ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କ୍ରିସ୍ପି ଆଉ ଟେଷ୍ଟି ଚିକେନ୍ ପକୋଡ଼ା। ଘରେ ଆପଣଙ୍କୁ ନିଶ୍ଚୟ ଥରେ ବନାନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ବି ନିଶ୍ଚୟ ଶିଖାନ୍ତୁ। ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ରେସିପିର ନୋଟିଫିକେସନ୍ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ଚିକେନ୍ ପକୋଡ଼ା ପାଇଁ ଆମକୁ ଅଳ୍ପ କିଛି ବେସନ, ତା ସହିତ ଅଳ୍ପ କିଛି ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, ଅଳ୍ପ କିଛି କର୍ଣ୍ଣଫ୍ଲାୱାର୍ ପାଉଡ଼ର, ତା ସହିତ ଆମକୁ ଚିକେନ୍ ମସଲା ପାଉଡ଼ର ଦରକାର, ଅଳ୍ପ କିଛି ଲାଲ ମିର୍ଚ ପାଉଡ଼ର, ତା ସହିତ ଅଳ୍ପ ଟିକିଏ ଗରମ ମସଲା ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦରକାର। ଏଠାରେ ମୁଁ 400 ଗ୍ରାମ ବୋନ୍ ଥିବା ଚିକେନ୍କୁ ଭଲ ଭାବରେ ଧୋଇକି ରଖିଛି। ଆପଣ ଚାହିଁଲେ ବୋନ୍ଲେସ୍ ଚିକେନ୍ ବି ୟୁଜ୍ କରିପାରିବେ। ଏବେ ଏଇ ଚିକେନ୍ରେ ଆମେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ତା ସହିତ ଏଥିରେ 1.5 ଚାମଚ ଧନିଆ ପାଉଡ଼ର, 1 ବଡ଼ ଚାମଚ ଲାଲ ମିର୍ଚ ପାଉଡ଼ର, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ, 1/2 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ ପକାଇବା। ଏବେ ସେଥିରେ 1 ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା, 1/2 ଚାମଚ ଗରମ ମସଲା ପାଉଡ଼ର। ଏବେ ଏଥିରେ 1/2 ଲେମ୍ବୁର ରସ ପକାଇବା, 1/2 ଚାମଚ ଗୋଲମରିଚ ପାଉଡ଼ର, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଅଳ୍ପ ବହୁତ କରିପାରିବେ। ଏସବୁ ମସଲାକୁ ପ୍ରଥମେ ଆମେ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିନେବା। ମସଲା ଚିକେନ୍ ସହିତ ଭଲ ଭାବରେ କୋଟ୍ ହେଲା ପରେ ଏବେ ସେଥିରେ 2 ବଡ଼ ଚାମଚ ବେସନ ପକାଇବା, ତା ସହିତ 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର୍ ପାଉଡ଼ର ପକାଇବା। ଏବେକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ବେସନ ଆଉ କର୍ଣ୍ଣଫ୍ଲାୱାର୍ ପକାଇଲା ପରେ ଚିକେନ୍ ସହିତ ମସଲା ଗୁଡ଼ିକ କେମିତି ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ଏଇ ଚିକେନ୍ରେ ଆମେ 1 ଅଣ୍ଡା ପକାଇବା। ଅଣ୍ଡା ପକାଇଲେ ଚିକେନ୍ ପକୋଡ଼ା ବଢ଼ିଆ କ୍ରିସ୍ପି ବନିବ। ଅଣ୍ଡାକୁ ଏବେ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇ ରେସିପିକୁ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ବି ଶିଖାନ୍ତୁ। ଭଲ ଭାବରେ ମିକ୍ସ ହେଲା ପରେ ଏବେ ସେଥିରେ 2 ବଡ଼ ଚାମଚ ତେଲ ପକାଇବା। ଏବେ ସେଥିରେ କଟା ହୋଇଥିବା ଅଳ୍ପ ଟିକେ ଧନିଆ ପତ୍ର ପକାଇବା, ଏଥିରେ ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଚିକେନ୍କୁ କଭର କରି 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିନେବା। ଏଥିରେ ଆମର ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ବନିବ। 30 ମିନିଟ୍ ପରେ ଏବେ ଆମର ଚିକେନ୍ ବଢ଼ିଆ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ଏବେ କଭର କାଢ଼ିଲା ପରେ ଆମେ ଆଉ ଥରେ ଚିକେନ୍କୁ ଭଲ ଭାବରେ ମିକ୍ସ କରିନେବା। ଏପଟେ ଚିକେନ୍କୁ ଡିପ୍ ଫ୍ରାଏ କରିବା ପାଇଁ ଆମେ ଗୋଟେ କଡ଼େଇରେ ବହୁତ ସାରା ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲେ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନ୍କୁ ଆମେ ପକାଇବା। ଆମେ ଚିକେନ୍ ପକୋଡ଼ାକୁ ମିଡିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆପଣ ଆକୁ ବେଶୀ ହାଇ ଆଫ୍ ଲୋ ଫ୍ଲେମ୍ରେ ଫ୍ରାଏ କରନ୍ତୁନି, ଆକୁ ମିଡିୟମ୍ ଫ୍ଲେମ୍ରେ ଫ୍ରାଏ ହେଲେ ଇଏ ପରଫେକ୍ଟ ବନିବ। ଇଏ ଦେଖନ୍ତୁ, ଇଏ ଗୋଟେ ପଟ ସାଇଡ଼୍ରୁ ଫ୍ରାଏ ହୋଇଗଲାଣି। ତାକୁ ଆମେ 4 ପଟ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଚିକେନ୍ ପକୋଡ଼ା ଏବେ ଗୋଲ୍ଡେନ୍ କଲର୍ ହୋଇ ପରଫେକ୍ଟଲି କୁକ୍ ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ଆମେ ଛାଣିକି କାଢ଼ି ନେବା। ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଏଇ ଚିକେନ୍ ପକୋଡ଼ା ସହିତ ଆମେ ଅଳ୍ପ କିଛି ଭୁଷୁଙ୍ଗ ପତ୍ର ବି ତା ସହିତ ଫ୍ରାଏ କରିବା। ତା ସହିତ କଟା ହୋଇଥିବା ଅଳ୍ପ କିଛି କଞ୍ଚା ଲଙ୍କା, ଏଇ ଭୁଷୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଆପଣ ସେଇ ଗରମ ତେଲରେ ଫ୍ରାଏ କରନ୍ତୁ ଆଉ ଚିକେନ୍ ପକୋଡ଼ା ସହିତ ଆକୁ ସର୍ଭ କରନ୍ତୁ। ଇଏ ବହୁତ ହି ଟେଷ୍ଟି ଲାଗିବ। ଇଏ ଦେଖନ୍ତୁ, ଏବେ ଆମର କ୍ରିସ୍ପି ଆଉ ସ୍ପାଇସି ଚିକେନ୍ ପକୋଡ଼ା ପୁରାପୁରି ରେଡ଼ି ହୋଇଛି। ତାକୁ ଗୋଟେ ପ୍ଲେଟ୍ରେ ଏମିତି ସର୍ଭ କରିବା, ଉପରେ ଫ୍ରାଏ କରିଥିବା ଭୁଷୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଲଗାଇବା, ତା ସହିତ ଅଳ୍ପ କିଛି କଟା ହୋଇଥିବା ଲେମ୍ବୁ ରଖିବା, କଟା ହୋଇଥିବା ରିଙ୍ଗ ସେପ୍ରେ ପିଆଜ ରଖିବା। ମୁଁ ଏଠାରେ ଅଳ୍ପ କିଛି ଗ୍ରୀନ୍ ଚଟ୍ନି ସହିତ ଏଇ ଚିକେନ୍ ପକୋଡ଼ାକୁ ସର୍ଭ କରିଛି। ଆପଣ ବି ଘରେ ଆକୁ ଏମିତି ବନେଇ ଗ୍ରୀନ୍ ଚଟ୍ନି ସହିତ ସର୍ଭ କରି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଶେୟାର ଆଉ ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।